22 ତାରିଖରେ ଗ୍ୟାସ୍ଟା ଆସିଥିଲା, ଠିକ୍ ଜଳୁଥିଲା ଠିକ୍ ଭାବରେ। ଆଜି ହଠାତ୍ କିନା ଗ୍ୟାସ୍ ଆପେ ଆପେ ଲିଭିଗଲା। ଯଦି ମୁଁ ତାକୁ ଗ୍ୟାସ୍ଟାକୁ ଦେଖିଲି ଯେ ଗ୍ୟାସ୍ ଟୋଟାଲି ବାହାରୁ ନାହିଁ। ତାପରେ ପୁଣି ଆଉଥରେ ମୁଁ ଯେମିତି ଧରିକି ତାକୁ ହଲେଇଲି, ପୁରା ପାଣି ଭଳିଆ ଖଳ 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 ହେଉଛି। ଆଉ ଏଟା ଦେଖୁନାହାନ୍ତି, ଏଇଟା କ'ଣ? 22 ତାରିଖ, ଆଜି ହେଲା କେତେ? 4 ତାରିଖ, 5 ତାରିଖ ହେଲା। ହଁ, 12 13 ଦିନ ହେଇଗଲାଣି। 2.5 ତାହେଲେ ଅଧା ଦିନ ଗଲା, ଆଉ ବାକି ଜଳୁନି କାହିଁକି? 2 ମାସ 3 ମାସ ଯିବ। ଏବେ ଆଉ କ'ଣ ମିଶିଥିବ? ଏବେ ତ ଗ୍ୟାସ୍ ଦାମ ବଢ଼ିଛି ନା, ତେଣୁ ସେମାନେ କ'ଣ କରୁଥିବେ? କରିବି ଏଇ ଯେଉଁ ଗ୍ୟାସ୍ ଯିଏ ମାନେ ଯିଏ ପ୍ୟାକିଂ କରୁଛନ୍ତି ଯେଉଁମାନେ, ସନ୍ଦେହ ହେଉଛି ଯେ ଏ ଗ୍ୟାସ୍ରେ ପାଣି ଅଛି, ସେଥିପାଇଁ ଗ୍ୟାସ୍ ଆଦୌ ଜଳୁନାହିଁ। ତାପରେ ହଲିଲା ବେଳକୁ ପୁରା ପାଣି ଭଳିଆ ଗଳଉଛି। ଗ୍ୟାସ୍ରେ ନିଶ୍ଚିତ ଭାବରେ ପାଣି ଅଛି।